ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ପ୍ରସଙ୍ଗ ମନ୍ଦିର। ମନ୍ଦିର ପ୍ରସଙ୍ଗଟି ଗତ କାଳାଂଶରେ ଆମେ ପଢ଼ିଥିଲେ। ସେଥିରେ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିଥିଲେ। ଆଜି ବାକି ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 12 ନମ୍ବର ପ୍ରଶ୍ନଟି ହେଲା, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ମନ୍ଦିର ମାଳିନୀ ନଗରୀ ଆମର ରାଜଧାନୀ ଭୁବନେଶ୍ୱରକୁ କୁହାଯାଏ। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ନଗରୀ, କାରଣ ଏଠାରେ ପ୍ରଭୁ ଶିବ ତଥା ଅନ୍ୟ ଦେବାଦେବୀଙ୍କର ଅନେକ ମନ୍ଦିର ରହିଛି। ଏବେ 13 ନମ୍ବର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆମ ରାଜ୍ୟର ବାଲେଶ୍ୱର ଜିଲ୍ଲାରେ ରହିଛି। କୁହାଯାଏ ଏଠାରେ ଶିବଙ୍କର 5ଟି ଲିଙ୍ଗ ରହିଛି, ସେଥିପାଇଁ ଏହାର ନାମ ପଞ୍ଚଲିଙ୍ଗେଶ୍ୱର। ଏବେ 14 ନମ୍ବର, ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଲା କାକଟପୁର। ପୁରୀ ଜିଲ୍ଲାର କାକଟପୁରଠାରେ ମା ମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ଏବେ 15 ନମ୍ବର ଦେଖିବା, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହି ମନ୍ଦିରଟି ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁର ଜିଲ୍ଲାରେ ମା ସମଲେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ମା ସମଲେଇ ପୂଜା ପାଇଥାନ୍ତି। ଏବେ 16 ନମ୍ବର ପ୍ରଶ୍ନ, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଲା ଜଗତସିଂହପୁର ଜିଲ୍ଲା। ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ବାଙ୍କି। ମା ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କିଠାରେ ଅବସ୍ଥିତ। ଏହା କଟକ ଜିଲ୍ଲା ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ତୁମେ ସାହିତ୍ୟ ବହିରେ ମଧ୍ୟ ଏ ବିଷୟରେ ପଢ଼ିଛ। ମା ଭଟ୍ଟାରିକାଙ୍କ ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ। ଏବେ 19 ନମ୍ବର ପ୍ରଶ୍ନ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତରଟି ହେଲା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଆମେ ପ୍ରଥମ ପ୍ରଶ୍ନରେ ପଢ଼ିଛେ ଏଠାରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି ଏବଂ ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏବେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ସମ୍ବଲପୁର ଜିଲ୍ଲାର ଚିପିଲିମା। ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ଅବସ୍ଥିତ। ଲୋକମାନେ ମାନସିକ କରି ଏହି ମନ୍ଦିରରେ ଘଣ୍ଟି ବାନ୍ଧିଥାନ୍ତି। ଏଠି ଚିତ୍ରରେ ଦେଖ କେତେ ଘଣ୍ଟି ବନ୍ଧା ହେଇଛି। ଏବେ ଶେଷ ପ୍ରଶ୍ନ 21 ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ରେମୁଣା। କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ। ପିଲାମାନେ, ଆମେ ଆମ ରାଜ୍ୟରେ ଥିବା କେତେ ଗୁଡ଼ିଏ ମନ୍ଦିର ବିଷୟରେ ଜାଣିଲେ। ତୁମେ ଘରେ ଗୁରୁଜନଙ୍କୁ ପଚାରି ଆହୁରି ଅନେକ ମନ୍ଦିର ବିଷୟରେ ଜାଣିବାକୁ ଚେଷ୍ଟା କରିବ ଏବଂ ଏସବୁକୁ ଭଲ ଭାବରେ ମନେ ରଖିବ। ଆଜି ପାଇଁ ଏତିକି। ଧନ୍ୟବାଦ।